ଯଦି ସ୍ୱାଧୀନତାର ଏତେ ବର୍ଷ ପରେ କାଦୁଅ ସର୍ସର୍ ରାସ୍ତାରେ ଲୋକମାନେ ଯିବେ, ସେଇଟା ଆଗେ ନିଜକୁ ଖରାପ ଲାଗିବା କଥା। ଅସଲିପୁର ବିଡ଼ିଓ ସାରେ ଆସିଲା ପରେ ବି ଆମକୁ କିଛି ଘର ମିଳିପାରିଲା ନାହିଁ। ଜମିବାଡ଼ି ଥାଇକି ଲୋକକୁ ଦିଆହେଉଛି ଘର ଦ୍ୱାର, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଆମର ବାସଘର ହେଇଗଲୁନି, ଆମର ଜମିବାଡ଼ି କିଛି ବି ନାହିଁ। ଖଟିଲେ ଖାଇବୁ, କିନ୍ତୁ ତାପରେ ଆମକୁ କିଏ ଆମ କଥା କିଏ ଶୁଣିନାହାନ୍ତି, ଆମକୁ କିଏ ଦେଉନାହାନ୍ତି କିଛି। ବାପା ମାଆଙ୍କର ଭତ୍ତା ବି ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଯଦି ସ୍ୱାଧୀନତାର ଏତେ ବର୍ଷ ପରେ କାଦୁଅ ସର୍ସର୍ ରାସ୍ତାରେ ଲୋକମାନେ ଯିବେ, ସେଇଟା ଆଗେ ନିଜକୁ ଖରାପ ଲାଗିବା କଥା। ସେଇଟା ନିଜ ପଞ୍ଚାୟତ ଆଗ ଯେଉଁମାନେ ଲୋକ ପ୍ରତିନିଧି ହେଉଛନ୍ତି, ଆଗ ନିଜ ଏରିଆର ଡେଭଲପମେଣ୍ଟ କରିବେ। ଆମେ ତ ବିରୋଧୀ ଦଳରେ ଅଛୁ, ବାରମ୍ବାର ଏ ବିଷୟରେ କହୁଛୁ, କଲେକ୍ଟରଙ୍କୁ ଜଣାଉଛୁ, ବିଡ଼ିଓଙ୍କୁ ଜଣାଉଛୁ, କିନ୍ତୁ କାମ ଏଠି କିଛି ହେଉନି। ଏବେ ବି ଆମେ ଯେମିତି ଅପରତିବିନ୍ଧାରେ ଅଛୁ, ଆପଣ ଏଇଠି ଆମେ ଛିଡ଼ା ହଉ ହଉ ଦୁଇ ତିନି ଜଣଙ୍କର ଇଏ ଖାଲରେ ଆକ୍ସିଡେଣ୍ଟ ହେଲାଣି। ଏଠି ଭଦ୍ରକରେ ଅଧିକାଂଶ ଜାଗାରେ ରାସ୍ତାର ଅବସ୍ଥା ଏଇଆ ଅଛି। ଏଠି ସରକାରୀ ଦଳର ଯେଉଁମାନେ ନେତୃତ୍ୱ ରହିଲେ, ପ୍ରଶାସନିକ ଅଧିକାରୀମାନେ ଆଖି ବନ୍ଦ କରିଦେଇଛନ୍ତି। ସେମାନେ ଆଉ ଭଦ୍ରକବାସୀଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ, ତାଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ତାଙ୍କ ପାଖରେ ଆଜ୍ଞା ସମୟ ନାହିଁ। ଏଠି ବ୍ୟକ୍ତିତ୍ୱର ମାନେ ପ୍ରଚାର, ନିଜସ୍ୱ ପ୍ରଚାରରେ ସମସ୍ତେ ନେତାମାନେ ଲାଗି ପଡ଼ୁଛନ୍ତି।